ପିଲାମାନେ, ଆମେ ଫାଷ୍ଟ ଭିଡ଼ିଓରେ ଅମ୍ଳ କାହାକୁ କହନ୍ତି ତାହା ଜାଣିସାରିଛେ। ଏବେ ଆମେ ଜାଣିବା କ୍ଷାରକ କାହାକୁ କୁହନ୍ତି ବା ବେସେସ୍ କ'ଣ। ଅମ୍ଳ ଯେଭଳି ଆମ ପାଟିକୁ ଖଟା ଲାଗେ, କ୍ଷାରକ ଠିକ୍ ସେହିଭଳି ଆମ ପାଟିକୁ ଖାରିଆ ଲାଗିଥାଏ ବା ଯାହାକୁ ଆମେ କହୁ ବିଟର ଟେଷ୍ଟ। ଅମ୍ଳ ଯେଭଳି ନୀଳ ଲିଟମସକୁ ଲାଲ କରେ, କ୍ଷାରକ ଠିକ୍ ସେହିଭଳି ଲାଲ ଲିଟମସକୁ ନୀଳ କରିଥାଏ। ଏ ବିଷୟରେ ମୁଁ କହିଛି, ଆମେ ପରବର୍ତ୍ତୀ ସମୟରେ ଭଲ ଭାବରେ ଜାଣିବା। ଏହି କ୍ଷାରକକୁ ଜାଣିବା ପାଇଁ ବୈଜ୍ଞାନିକମାନେ ମଧ୍ୟ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଛନ୍ତି ରାସାୟନିକ ପଦ୍ଧତି ମାଧ୍ୟମରେ। ସେଥିରୁ ଆମେ ଗୋଟେ ଦୁଇଟି ଆଲୋଚନା କରିବା ଏବଂ ତାର ରାସାୟନିକ ଧର୍ମ ସମୟରେ ଆହୁରି ଅଧିକ ଧର୍ମ ଆଲୋଚନା କରିବା। ପ୍ରଥମ ହେଲା, ଯେଉଁ ଯୌଗିକ ଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରନ୍ତି, ଅର୍ଥାତ୍ ଅମ୍ଳର ଅମ୍ଳୀୟ ଗୁଣକୁ ପ୍ରତିହତ କରନ୍ତି, ସେଗୁଡ଼ିକୁ କ୍ଷାରକ କୁହାଯାଏ। ଗୋଟେ ଏକ୍ଜାମ୍ପଲ ନେବା ପିଲେ। ଦେଖ, ଏଇଠି ଆମେ ନେଉଛେ ଏଇଠି କପର ଅକ୍ସାଇଡ୍, ଯାହାକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରାଇଲେ ଆମର କପର କ୍ଲୋରାଇଡ୍ ବା ଆକୁ ଆମେ କହିପାରିବା କ୍ୟୁପ୍ରିକ୍ କ୍ଲୋରାଇଡ୍। କପରର ଏଠି ଯୋଜ୍ୟତା 2, କ୍ଲୋରିନ୍ର 1, ତେଣୁ ତାର ସଂକେତ ହେଇଛି CuCl2 ଏବଂ ଜଳ ବା ଲବଣ ଓ ଜଳ। କପର କ୍ଲୋରାଇଡ୍ ହେଲା ଲବଣ ଆଉ ଜଳ ସୃଷ୍ଟି ହେଲା। ତେଣୁ ଏଠି କପର ଅକ୍ସାଇଡ୍, ଏଠି ଦେଖ ପିଲେ, ଏଇ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅମ୍ଳୀୟ ଗୁଣକୁ ପ୍ରତିହତ କରିକି ଏଠି କପର କ୍ଲୋରାଇଡ୍ ଓ ଜଳ ସୃଷ୍ଟି କଲା। ତେଣୁ କପର ଅକ୍ସାଇଡ୍ ବା କ୍ୟୁପ୍ରିକ୍ ଅକ୍ସାଇଡ୍ ଏଇଠି ଗୋଟେ କ୍ଷାରକ। କାହିଁକି ନା ସେ ଅମ୍ଳୀୟ HCl ର ଅମ୍ଳୀୟ ଗୁଣକୁ ପ୍ରତିହତ କରି ଲବଣ ଓ ଜଳ ସୃଷ୍ଟି କଲା। ଏହି ଧର୍ମ ଯେଉଁ ସବୁ ଯୌଗିକ ପାଳନ କରିବେ, ସେଗୁଡ଼ିକ ମଧ୍ୟ କ୍ଷାରକର ଅନ୍ତର୍ଭୁକ୍ତ ହେବେ। ସେହିପରି ପିଲେ, ଆମର ଯେତେ ସବୁ ହାଇଡ୍ରୋକ୍ସାଇଡ୍ ଗୁଡ଼ିକ ପ୍ରାୟ ମଧ୍ୟ ଏହି ଧର୍ମ ପାଳନ କରିଥାନ୍ତି। ତେଣୁ ହାଇଡ୍ରୋକ୍ସାଇଡ୍ ଗୁଡ଼ିକ ମଧ୍ୟ ଆମର କ୍ଷାରକର ଅନ୍ତର୍ଭୁକ୍ତ ଅଟନ୍ତି। ଏହା ଛଡ଼ା ଆମର ଜଣେ ବୈଜ୍ଞାନିକ ଆରେନିୟସଙ୍କ ମତରେ ଯେଉଁ ରାସାୟନିକ ପଦାର୍ଥ ଜଳ ସହ ମିଶି ହାଇଡ୍ରୋକ୍ସାଇଡ୍ ଆୟନ ଦିଅନ୍ତି, OH- ଆୟନ ଦେଇଥାନ୍ତି, ସେଗୁଡ଼ିକୁ ଆମର କ୍ଷାରକ କୁହାଯାଏ। ପିଲାମାନେ, ଏଇଠି ଦେଖିପାରୁଥିବ ସେ ଏକ୍ଜାମ୍ପଲଟି। ଦେଖ, NaOH, sodium hydroxide. ଏ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦେଖ ପିଲେ, ଯେତେବେଳେ ଆମେ ଜଳରେ ମିଶାଇବା, ସେ ସୋଡିୟମ ଆୟନ ଏବଂ ହାଇଡ୍ରୋକ୍ସାଇଡ୍ ଆୟନ, ଆକ୍ୱିୟସ୍ ସଲ୍ୟୁସନ୍ ବା ଜଳ ମିଶ୍ରିତ। ତେଣୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ଜଳରେ ମିଶୁଛି, ତାହା ବିଯୋଜିତ ହୋଇ Na+ OH- ଆୟନରେ ପରିଣତ ହେଉଛି। ତେଣୁ OH- ଦେଉଥିବାରୁ ଆମର ସୋଡିୟମ ହାଇଡ୍ରୋକ୍ସାଇଡ୍ ହେଲା ଏକ କ୍ଷାରକ। ବୁଝିଲେ ପିଲେ? ଆଉ ଆଉ ଗୋଟିଏ କଥା ପିଲେ ମନେ ରଖ ଏଠି ଯେ ଅଧିକାଂଶ ଏଇ କ୍ଷାରକ ଗୁଡ଼ିକ ଆମର ହାତକୁ ସାବୁନ ଭଳି ଆମର ଲାଳୁଆ ଲାଗନ୍ତି ଏବଂ ଆଗରୁ କହିଛି, ପାଟିକୁ ମଧ୍ୟ ଖାରିଆ ଲାଗନ୍ତି। ଲାଲ ଲିଟମସକୁ ଏଗୁଡ଼ିକ ନୀଳ କରିଦିଅନ୍ତି। ବୁଝିହେଲା ପିଲେ? ତାପରେ ଆମେ ଉପରୋକ୍ତ ସଂଜ୍ଞା ଅନୁସାରେ ଆମେ ନିମ୍ନରେ କେତେ ଗୁଡ଼ିଏ କ୍ଷାରକର ଉଦାହରଣ ନେବା। ଦେଖ ପିଲେ, ତେଣୁ ଉପର ଯେଉଁ ଆଲୋଚିତ ଧର୍ମ ଗୁଡ଼ିକ ଯେଉଁ ଯେଉଁ ଯୌଗିକ ଗୁଡ଼ିକ ବା ପଦାର୍ଥ ଗୁଡ଼ିକ ମାନନ୍ତି, ସେଗୁଡ଼ିକ ଆମର କ୍ଷାରକ। ଯଥା ସୋଡିୟମ ହାଇଡ୍ରୋକ୍ସାଇଡ୍। ପିଲେ ଦେଖ, ସୋଡିୟମ ହାଇଡ୍ରୋକ୍ସାଇଡ୍, ଯାହାକୁ ଆମେ କଷ୍ଟିକ୍ ସୋଡା କହୁ, ତାର ସଂକେତ ହେଲା NaOH। ଏହା ଏକ କ୍ଷାରକ। ସେହିପରି ପଟାସିୟମ ହାଇଡ୍ରୋକ୍ସାଇଡ୍ ବା ଯାହାକୁ ଆମେ କଷ୍ଟିକ୍ ପଟାସ କହୁ, ଏଇ ତଳେ ଦେଖ ପିଲେ ଲେଖା ହେଇଛି, ବା KOH। KOH କୁ ଆମେ କଷ୍ଟିକ୍ ପଟାସ ମଧ୍ୟ କହିଥାଉ। ପିଲାମାନେ, ଆମର ଧାତବ ହାଇଡ୍ରୋକ୍ସାଇଡ୍ ଗୁଡ଼ିକ ନିଶ୍ଚିତ ଭାବରେ କ୍ଷାରୀୟ। ଏବଂ ଗୋଟିଏ ମାତ୍ର ଅଧାତବ ହାଇଡ୍ରୋକ୍ସାଇଡ୍ ଯେ କି ଏମୋନିୟମ ହାଇଡ୍ରୋକ୍ସାଇଡ୍, ଦେଖ ପିଲେ, ଏଇଟା NH4OH, ଯାହାକି ଏକମାତ୍ର ଅଧାତବ ହାଇଡ୍ରୋକ୍ସାଇଡ୍ ଅଟେ। ହେଲା କି? ଯାହାକି ଆମର କ୍ଷାରୀୟ। ଗୋଟିଏ ମାତ୍ର ଅଧାତବ ହାଇଡ୍ରୋକ୍ସାଇଡ୍ ଏଇ ଏମୋନିୟମ ହାଇଡ୍ରୋକ୍ସାଇଡ୍, ଯାହାକି ଆମର କ୍ଷାରୀୟ ଅଟେ। ଆଉ ସମସ୍ତ ଧାତବ ହାଇଡ୍ରୋକ୍ସାଇଡ୍ ଗୁଡ଼ିକ କ୍ଷାରୀୟ। ଏହା ଛଡ଼ା ଆମର ଅନ୍ୟାନ୍ୟ କ୍ଷାରୀୟ ପଦାର୍ଥ ଗୁଡ଼ିକ ହେଲେ ସୋଡ଼ିୟମ କାର୍ବୋନେଟ୍ ଆଉ ସୋଡ଼ିୟମ ବାଇକାର୍ବୋନେଟ୍, ଯାହାକୁ ଆମେ ଖାଇବା ସୋଡ଼ା କହୁ, ଆଉ ସୋଡ଼ିୟମ ଅକ୍ସାଇଡ୍, କ୍ୟାଲସିୟମ ଅକ୍ସାଇଡ୍। ଦେଖ ପିଲେ, ଏଇଠି ତଳକୁ ଅଛି କପର ହାଇଡ୍ରୋକ୍ସାଇଡ୍, ଜିଙ୍କ ହାଇଡ୍ରୋକ୍ସାଇଡ୍। ଦେଖିପାରୁଛ ପିଲେ, ଏଇଠି କପର ହାଇଡ୍ରୋକ୍ସାଇଡ୍। ଏଠି ଦେଖ, ଏଇଠି ଆକ୍ଚୁଆଲି କ୍ୟୁପ୍ରିକ୍ ହାଇଡ୍ରୋକ୍ସାଇଡ୍। କପରର ଯୋଜ୍ୟତା 2 ଆଉ ହାଇଡ୍ରୋକ୍ସାଇଡ୍ ହେଲା 1। କ୍ୟୁପ୍ରସ୍ କ୍ୟୁପ୍ରିକ୍, କ୍ୟୁପ୍ରିକ୍ର ହେଲା 2। ସେମିତି ଜିଙ୍କ ହାଇଡ୍ରୋକ୍ସାଇଡ୍ ଦେଖ, ZnOH whole 2, aluminium hydroxide AlOH whole 3, magnesium oxide ଆଉ କପର ଅକ୍ସାଇଡ୍ ଇତ୍ୟାଦି ମଧ୍ୟ କ୍ଷାରକ ଅଟନ୍ତି। ପିଲାମାନେ, ଏଇଠି ଯେତେବେଳେ ମୁଁ ତୁମକୁ ଜିଙ୍କ ହାଇଡ୍ରୋକ୍ସାଇଡ୍ ଖାଲି ଉଚ୍ଚାରଣ କରିବି, ତମ ମାଇଣ୍ଡରେ ଆସିବା ଦରକାର ଯେ ଏହାର ସଂକେତ ହେଲା ZnOH whole 2। ଠିକ୍ ସେହିପରି ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ କହିଲା ବେଳେ AlOH whole 3, ଏଇ କଥା ଆମ ମାଇଣ୍ଡରେ ଆସିବା ଦରକାର। ଯଦି ନ ଆସିପାରୁଛି, ତାହେଲେ ଆମେ ସଂକେତ ଲିଖନ ପ୍ରଣାଳୀ ଉପରେ କ୍ଲିଅର ନାହୁଁ ବା ସଂକେତ କିପରି ଲେଖାଯାଏ ଯୌଗିକର, ତାହା ଠିକ୍ ସେ ଜାଣିନାହୁଁ। ତେଣୁ ମୋର ତୁମମାନଙ୍କୁ କହିବାର ଉଦ୍ଦେଶ୍ୟ ଯେ ତୁମେ ଯଦି ସଂକେତ ଦତ୍ତ ଥିଲେ ତାର ନାମ ଜାଣିପାରୁନା ଏବଂ ନାମ କହିଲେ ସଂକେତ ଜାଣିପାରୁନା, ତେବେ ପୁନର୍ବାର ନବମ ଶ୍ରେଣୀ ଏଇ ଭୌତିକ ବିଜ୍ଞାନ ବହିର ପରମାଣୁ ଅଣୁ ଏ ଚାପ୍ଟରରେ ତୃତୀୟ ଅଧ୍ୟାୟ, ପିଲାମାନେ ଦେଖ, ପରମାଣୁ ଅଣୁ ଚାପ୍ଟର ତୃତୀୟ ଅଧ୍ୟାୟ, ଏଇଠି ତୃତୀୟ ଅଧ୍ୟାୟଟିକୁ ଭଲ ଭାବରେ ପଢ଼ିକି ତାହାକୁ ଜାଣିବା ଉଚିତ। କାହିଁକିନା କୌଣସି ଯୌଗିକର ସଂକେତ ଲେଖିବା ପ୍ରଣାଳୀ ଶିଖିବା ନିତ୍ୟାନ୍ତ ଜରୁରୀ। ପିଲେ, ବୁଝିହେଲା? ଆମେ ତେଣୁ ଅମ୍ଳ ଆଉ କ୍ଷାରକ ବିଷୟରେ ସମ୍ୟକ ଧାରଣା ପାଇଲେ। ଏହାପରେ ଅମ୍ଳ କ୍ଷାରକ ସୂଚକ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ପୂର୍ବରୁ ଆମେ ଜାଣିଲେ ଅମ୍ଳ ପାଟିକୁ ଖଟା ଲାଗେ ଓ କ୍ଷାରକ ଗୁଡ଼ିକ ପାଟିକୁ ଖାରିଆ ଲାଗନ୍ତି। କିନ୍ତୁ ପିଲାମାନେ, ମୁଁ ତୁମକୁ କହିଛି ପୂର୍ବରୁ ଯେ ଅମ୍ଳ ଓ କ୍ଷାରକ ଯେଉଁଗୁଡ଼ିକ ମୁଖ୍ୟତଃ ସବଳ ଅମ୍ଳ ଆଉ ସବଳ କ୍ଷାରକ ଗୁଡ଼ିକ ବହୁତ କ୍ଷୟକାରୀ ହୋଇଥିବାରୁ ତାକୁ ପାଟିରେ ଚାଖିକି ଆମେ ଚିହ୍ନିବା ଉଚିତ ନୁହେଁ। ପିଲାମାନେ, ବୁଝି ହେଉଛି? ତେଣୁ ଆମେ ଯେଉଁ ପଢ଼ିଲେ ଯେ ଆମେ ପାଟିରେ ଚାଖିକି ବି ଅମ୍ଳ ଓ କ୍ଷାର ଜାଣିପାରିବା, ତାହା କରିବା ଆଦୌ ସମୀଚୀନ ନୁହେଁ, କାରଣ ସେଗୁଡ଼ିକ ବହୁତ କ୍ଷୟକାରୀ। ତେଣୁ ସେଇ ପଦାର୍ଥ ଗୁଡ଼ିକୁ ଆମେ ଚିହ୍ନିବା ପାଇଁ ଯେଉଁ ପଦାର୍ଥ ସବୁ ବ୍ୟବହାର କରୁ, ତାହାକୁ ଅମ୍ଳ କ୍ଷାରକ ସୂଚକ କୁହାଯାଏ। ବୁଝିହେଲା ପିଲେ? ଅମ୍ଳ କ୍ଷାରକ ସୂଚକକୁ ଆମର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବର୍ଣ୍ଣ ସୂଚକ ଆଉ ଗୋଟେ ହେଲା ଘ୍ରାଣ ସୂଚକ। ଦେଖ ପିଲେ, ଏଇଠି ବୁଝିହେଲା ପିଲେ? ପୁନଶ୍ଚ ଏଇ ବର୍ଣ୍ଣ ସୂଚକକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ପ୍ରଥମେ ଅମ୍ଳ କ୍ଷାରକ ସୂଚକକୁ ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ବର୍ଣ୍ଣ ସୂଚକ ଆଉ ଗୋଟେ ଘ୍ରାଣ ସୂଚକ। ବର୍ଣ୍ଣ ସୂଚକକୁ ପୁନର୍ବାର ଦୁଇ ଭାଗରେ ବିଭକ୍ତ କରାହେଲା। କ'ଣ ନା ପ୍ରାକୃତିକ ସୂଚକ ଓ ସଂଶ୍ଳେଷିତ ସୂଚକ। ଦେଖ ପିଲେ, ବର୍ଣ୍ଣ ସୂଚକ ଦୁଇ ଭାଗରେ, ପ୍ରାକୃତିକ ସୂଚକ ଆଉ ସଂଶ୍ଳେଷିତ ସୂଚକ। ତାହେଲେ ଆମେ ପ୍ରଥମେ ଜାଣିଲେ ସୂଚକ କ'ଣ ନା ଯେଉଁ ପଦାର୍ଥ ଅମ୍ଳ କ୍ଷାରକ ମଧ୍ୟରୁ ଅମ୍ଳ କିଏ ଓ କ୍ଷାରକ କିଏ ତାହାକୁ ଆମକୁ ଚିହ୍ନାଇ ଦିଏ, ତାହାକୁ ଅମ୍ଳ କ୍ଷାରକ ସୂଚକ କୁହାଯାଏ। ବୁଝିହେଲା ପିଲେ? ତାହେଲେ ପ୍ରାକୃତିକ ସୂଚକ କିଏ ବା ଆମେ ଯେଉଁ ପ୍ରାକୃତିକ ସୂଚକ ଆଉ ସଂଶ୍ଳେଷିତ ସୂଚକଟି କହୁଛେ, ଏ ଦୁଇଟା ବର୍ଣ୍ଣ ସୂଚକ ବୋଲି ପିଲାମାନେ ମନେ ରଖ। ପ୍ରାକୃତିକ ବର୍ଣ୍ଣ ସୂଚକ ବା କେତେକ ପ୍ରାକୃତିକ ପଦାର୍ଥ ଅମ୍ଳ କିମ୍ବା କ୍ଷାରକର ଉପସ୍ଥିତିରେ ସେମାନଙ୍କର ବର୍ଣ୍ଣ ପରିବର୍ତ୍ତନ କରିଥାନ୍ତି, ଆମର ସେମାନଙ୍କୁ ପ୍ରାକୃତିକ ବର୍ଣ୍ଣ ସୂଚକ ବୋଲି କୁହାଯାଏ। ତାହେଲେ ଏଇ ପ୍ରାକୃତିକ ବର୍ଣ୍ଣ ସୂଚକ ମାନେ ସବୁ କିଏ, ଆମେ ଦେଖିବା। ଗୋଟେ ହେଲା ପିଲେ ମନେ ରଖ ଲିଟମସ୍ ଦ୍ରବଣ, ସେଇଟା ଗୋଟେ ପ୍ରାକୃତିକ ବର୍ଣ୍ଣ ସୂଚକ, ଯାହାକି ଆମର ଥାଲୋଫାଇଟା ଶ୍ରେଣୀର ଶୈବାଳିକା ବା ଲାଇକେନରୁ ପ୍ରସ୍ତୁତ ହୋଇଥାଏ, ଯାହାର ବର୍ଣ୍ଣ ହେଉଛି ପର୍ପଲ ବା ଏଇଠି ଲେଖା ହେଇଛି ନୀଳ ଲୋହିତ। ବୁଝିଗଲା? ନୀଳ ଲୋହିତ, ତାର ମୂଳ ବର୍ଣ୍ଣ ହେଉଛି ନୀଳ ଲୋହିତ। ହେଲା, ଏହି ଲିଟମସ୍ ଦ୍ରବଣ ପ୍ରସ୍ତୁତ ହେଲା ପରେ ସେଥିରୁ ଆମେ ପୁଣି ପ୍ରାକୃତିକ ସୂଚକ ଲାଲ ଲିଟମସ୍ ଦ୍ରବଣ ଓ ନୀଳ ଲିଟମସ୍ ଦ୍ରବଣ ମଧ୍ୟ ପ୍ରସ୍ତୁତ କରିଥାଉ। ତାହେଲେ ଲାଲ ଲିଟମସ୍ ଦ୍ରବଣ କିପରି ପ୍ରସ୍ତୁତ ହୁଏ? ଏଇ ଯେଉଁ ଲିଟମସ୍ ଦ୍ରବଣ, ଯିଏକି ନୀଳ ଲୋହିତ ବର୍ଣ୍ଣର ଏକ ଦ୍ରବଣ, ସେଥିରେ ଯଦି ଆମେ କିଛି ଏସିଡ୍ ମିଶାଇ ଦେବା ବା ଅମ୍ଳ ମିଶାଇ ଦେବା, ସେ ଲାଲ ଲିଟମସ୍ ଦ୍ରବଣ ହେବ। ପିଲାମାନେ, ଭଲସେ ମନେ ରଖ, ଲିଟମସ୍ ଦ୍ରବଣ ଏକ ଦ୍ରବଣ ଯାହାକି ଆମର ଏଇ ଲାଇକେନ୍ ଜାତୀୟ ଉଦ୍ଭିଦରୁ ଆମର ପ୍ରସ୍ତୁତ କରାହେଲା ଏବଂ ଯାହାର ବର୍ଣ୍ଣ ହେଲା ନୀଳ ଲୋହିତ ବା ପର୍ପଲ କଲର। ସେଥିରେ ଯଦି ଆମେ କିଛି ଅମ୍ଳ ମିଶାଇବା, ତାହେଲେ ଲାଲ ଲିଟମସ୍ ଦ୍ରବଣ ତିଆରି ହେଲା। ଇଏ ବି ମଧ୍ୟ ଗୋଟେ ସୂଚକ, ଇଏ ବି ଗୋଟେ ସୂଚକ ଲିଟମସ୍ ଦ୍ରବଣ। ସେହିପରି ନୀଳ ଲିଟମସ୍ ଦ୍ରବଣ କିପରି ପ୍ରସ୍ତୁତ ହେବ ନା, ଲିଟମସ୍ ଦ୍ରବଣରେ ଆମେ ଯଦି କ'ଣ କିଛି କ୍ଷାରକ ମିଶାଇ ଦେବା, ତାହେଲେ ସିଏ ନୀଳ ଲିଟମସ୍ ଦ୍ରବଣ ହେଇଯିବ। ଏଇଠି ଆମେ ଲେଖିଦେଇଛେ, ଦେଖ ପିଲେ, ଏଇଠି ଲିଟମସ୍ ଦ୍ରବଣରେ ଅମ୍ଳ ମିଶାଇ ଆମର ଲାଲ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଏ, ଆଉ ଲିଟମସ୍ ଦ୍ରବଣରେ କ୍ଷାରକ ମିଶାଇ ଆମର ନୀଳ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଇଛି। ହେଲା? ଆଚ୍ଛା, ୟାକୁ ଛାଡ଼ିକି ଆମର ମନେ ପିଲେ ହଳଦୀ ଆଉ ଲାଲ ବନ୍ଧାକୋବି ପତ୍ର, ହାଇଡ୍ରାଞ୍ଜିଆ ଫୁଲ ଇତ୍ୟାଦି ମଧ୍ୟ ଆମର ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରାଯାଏ। ବୁଝିହେଲା ପିଲେ? ତାପରେ ଆମର ଦୁଇଟି ସଂଶ୍ଳେଷିତ ସୂଚକ ବିଷୟରେ ଆମେ ଆଲୋଚନା କରିବା। ସଂଶ୍ଳେଷିତ ସୂଚକ କାହାକୁ କହିବା ନା, କୃତ୍ରିମ ଉପାୟରେ ପ୍ରସ୍ତୁତ ସୂଚକ ଗୁଡ଼ିକୁ ଆମେ କହିବା ସଂଶ୍ଳେଷିତ ସୂଚକ। ଏଇଭଳି ଦୁଇଟି ସୂଚକ ହେଲେ ଫେନଫ୍ଥାଲିନ୍ ଦ୍ରବଣ ଆଉ ଗୋଟେ ହେଲା ମିଥାଇଲ ଅରେଞ୍ଜ ଦ୍ରବଣ। ବୁଝିହେଲା ପିଲେ? ଏଗୁଡ଼ିକ କୃତ୍ରିମ ଉପାୟରେ ଆମର ଲାବୋରେଟୋରୀରେ ତିଆରି କରାଯାଇଥାଏ। ବୁଝିହେଲା? ତାହେଲେ ଆମେ ପ୍ରଥମେ ଏଇ ବର୍ଣ୍ଣ ସୂଚକକୁ ଗୋଟେ ଟାବୁଲାର ଫର୍ମରେ ରଖିବା, ଗୋଟେ ଟେବୁଲ କରି ରଖିବା। ଏହି ସୂଚକ ଗୁଡ଼ିକୁ ଅମ୍ଳ କ୍ଷାରକର ଉପସ୍ଥିତିରେ କିପରି ଏଗୁଡ଼ିକ ବର୍ଣ୍ଣ ପରିବର୍ତ୍ତନ କରନ୍ତି, ତାହା ଆମେ ଏଇ ସାରଣୀରେ ଆଲୋଚନା କରିବା। ବୁଝିହେଲା ପିଲେ? ତାହେଲେ ଆମେ ଆକୁ କହିବା ବର୍ଣ୍ଣ ସୂଚକ ସାରଣୀ। ଦେଖ ପିଲେ, ମୁଁ ଲେଖିଛି ବର୍ଣ୍ଣ ସୂଚକ ସାରଣୀ। ତାହେଲେ ଏଇ ଟେବୁଲଟାକୁ ପିଲାମାନେ ଭଲସେ ଆଗେ ବୁଝ, କ'ଣ ହେଇଛି ଏଠି। ଦେଖ ପିଲେ, ମୁଁ ଲେଖିଛି ବିଭିନ୍ନ ପ୍ରକାର ସୂଚକ। ସୂଚକ ମୁଁ ନେଇଛି 1, 2, 3, 4, 5, 6, 7, 8 ନେଇଛି। ଏଇଠି ଦେଖ, ପ୍ରଥମ ଛଅଟା ହେଉଛି ପ୍ରାକୃତିକ ସୂଚକ, ଶେଷ ଦୁଇଟା ଫେନଫ୍ଥାଲିନ୍ ଦ୍ରବଣ ଆଉ ମିଥାଇଲ ଅରେଞ୍ଜ, ଏ ଦୁଇଟା ମୁଁ ନେଇଛି ସଂଶ୍ଳେଷିତ ସୂଚକ। ଆଚ୍ଛା, ଏଇ ଯେଉଁ ସୂଚକ ଗୁଡ଼ିକର ପିଲେ ମୂଳ ବର୍ଣ୍ଣ ମୁଁ ଏଇ ଲାଇନରେ ଲେଖିଛି, ଏଇ ହୋରାଇଜେଣ୍ଟାଲ ଲାଇନ୍। ଦେଖ ପିଲେ, ଏଇ ରୋରେ ଲେଖିଛି କ'ଣ ନା, ଏଇଟାକୁ ଭଲ ଭାବେ ବୁଝ ପିଲେ, ଲିଟମସ୍ ଦ୍ରବଣର ମୂଳ କଲର ହେଉଛି ଏଇଟା ନୀଳ ଲୋହିତ। ସେମିତି ଲାଲ ଲିଟମସ୍ ଦ୍ରବଣର ମୂଳ କଲର ହେଉଛି ଲାଲ। ନୀଳ ଲିଟମସ୍ ଦ୍ରବଣର ମୂଳ କଲର ହେଉଛି ବା ତା ବର୍ଣ୍ଣ ହେଉଛି ନୀଳ। ସେହିପରି ହଳଦୀ ପାଣି ର ବର୍ଣ୍ଣ, ମୂଳ ବର୍ଣ୍ଣ ତୁମେ ଜାଣିଛ, ଦେଖିଛ, ହଳଦିଆ। ଲାଲ ବନ୍ଧାକୋବି ପତ୍ର ହେଲା ଲାଲ, ହାଇଡ୍ରାଞ୍ଜିଆ ଫୁଲର ହେଲା ନୀଳ, ଫେନଫ୍ଥାଲିନ୍ ଦ୍ରବଣର ହେଲା ବର୍ଣ୍ଣହୀନ, ଆଉ ନା ମିଥାଇଲ ଅରେଞ୍ଜର ମୂଳ କଲର ହେଲା ନାରଙ୍ଗୀ ବା ଅରେଞ୍ଜ କଲର। ତାହେଲେ ଏଗୁଡ଼ିକ କୁ କିପରି ଏଗୁଡ଼ିକ ଆମକୁ ଅମ୍ଳ ଆଉ କ୍ଷାରକ ଚିହ୍ନାଇବାରେ ସାହାଯ୍ୟ କରନ୍ତି, ଦେଖିବା। ଆଚ୍ଛା, ଯେତେବେଳେ ଲିଟମସ୍ ଦ୍ରବଣ ହେଉଛି ଏକ ଆମେ କହୁଛେ ସୂଚକ, ତାର ମୂଳ ବର୍ଣ୍ଣ ହେଲା ନୀଳ ଲୋହିତ। ଯେତେବେଳେ ଆମେ ସେଥିରେ ଅମ୍ଳ ପକେଇବା, ସିଏ ଲାଲ ବର୍ଣ୍ଣ ଧାରଣ କରିବ ଏବଂ କ୍ଷାରକ ପକାଇଲେ ସିଏ ନୀଳ ବର୍ଣ୍ଣ ଧାରଣ କରିବ। ଦେଖ ପିଲେ, ଏଇଟା ନୀଳ ବର୍ଣ୍ଣ ଧାରଣ କରିବ। ତାମାନେ ଯଦି ଲିଟମସ୍ ଦ୍ରବଣ ଆମ ପାଖରେ ଅଛି ଆଉ ଅମ୍ଳ କ୍ଷାରକ ଦୁଇଟି ପରୀକ୍ଷା ନଳୀରେ ଅଛି, ଆମେ କିପରି ଜାଣିବା ଯେ ଅମ୍ଳ କିଏ, କ୍ଷାରକ କିଏ? ଯଦି ଲିଟମସ୍ ଦ୍ରବଣ ଗୋଟେ ଟେଷ୍ଟ ଟ୍ୟୁବରେ ପକେଇବା, ଯଦି ତାର ନୀଳ ଲୋହିତ କଲରଟା ଲାଲ ହୋଇଗଲା, ତାହେଲେ ଆମେ ଜାଣିବା ସେଇଟା ଅମ୍ଳ। ଯଦି ସେ ନୀଳ ଲୋହିତ କଲର କୌଣସି ପଦାର୍ଥ ପକେଇଲା ପରେ ନୀଳ ହୋଇଗଲା, ଆମେ ଜାଣିବା ସେଇଟା କ୍ଷାରକ। ବୁଝିହେଲା ପିଲେ? ତାପରେ ଆମେ ଲାଲ ଲିଟମସ୍ ଦ୍ରବଣ, ଯେ କି ଲିଟମସ୍ ଦ୍ରବଣରେ ଏସିଡ୍ ପକେଇ ପ୍ରସ୍ତୁତ କରାଯାଇଥାଏ, ତାର ମୂଳ ବର୍ଣ୍ଣ ହେଲା ଲାଲ। ତାହେଲେ ଯଦି ଆମେ ଅମ୍ଳ କ୍ଷାରକ ଦୁଇଟା ଅଛି ପଦାର୍ଥ, ଆମେ ତାକୁ ଚିହ୍ନିବା ପାଇଁକି ଯଦି ଆମେ ସେଥିରେ ଅମ୍ଳ ପକେଇଦେବା, ତାର ବର୍ଣ୍ଣ କିଛି ପରିବର୍ତ୍ତନ ହେବନି, ନୋ ଚେଞ୍ଜ। ଦେଖ ପିଲା, ଆମେ ଲେଖିଛେ ଏଇଠି, ସେ ସେଇ ଲାଲ ରହିବ। ଲାଲ ଲିଟମସ୍ ଦ୍ରବଣରେ ଆମେ ଯଦି ଅମ୍ଳ ପକେଇବା, ସେ ଲାଲ ରହିବ, ଆଉ କ୍ଷାରକ ପକେଇଲେ ସେ ନୀଳ ହୋଇଯିବ। ବୁଝିହେଲା ପିଲେ? ଠିକ ସେହିପରି ନୀଳ ଲିଟମସ୍ ଦ୍ରବଣ ଦେଖ, ତାର ମୂଳ ବର୍ଣ୍ଣ ହେଲା ନୀଳ। ଯଦି ଆମେ ତାକୁ ଅମ୍ଳ ପକେଇବା, ସେ କଲର ଚେଞ୍ଜ ହେଇଯିବ, ତାର ଲାଲ ହେଇଯିବ। କିନ୍ତୁ କ୍ଷାରକ ପକାଇଲେ ସେ ସେଇ କଲର ରହିବ, ନୀଳ ରହିବ। ବୁଝିହେଲା ପିଲେ? ଏଇ ନୀଳ ବର୍ଣ୍ଣ ରହୁଛି, ଦେଖ ପିଲେ। ହେଲା? ତେଣୁ ଆମେ ଜାଣିପାରିଲେ କିଏ ଅମ୍ଳ, କିଏ ଆଉ କ୍ଷାରକ। ତେଣୁ ଏମାନେ ହେଲେ ସୂଚକ। ବୁଝିହେଲେ ପିଲେ? ଏଇଠି ଆଉ ଗୋଟିଏ କଥା ପିଲେ କହି ରଖୁଛି ଯେ ଏଇ ଲାଲ ଲିଟମସ୍ ଦ୍ରବଣରେ ଆମେ ଯୋଉ ପେପର ବୁଡ଼େଇକି ତାକୁ ଶୁଖେଇକି ଖରାରେ ଆମେ ଲାଲ ଲିଟମସ୍ ପେପର ପ୍ରସ୍ତୁତ କରିଥାଉ। ଆମେ ଯୋଉ ଲାଲ ଲିଟମସ୍ ପେପର, ବହୁ ସମୟରେ ଏଇ ଶବ୍ଦକୁ ୟୁଜ୍ କରୁ, ଲାଲ ଲିଟମସ୍ ଦ୍ରବଣ ଆଉ ଲାଲ ଲିଟମସ୍ ପେପର, ଏ ଭିତରେ ଡିଫରେନ୍ସ ହେଲା, ଏଇଟା ଗୋଟେ ଦ୍ରବଣ, କିନ୍ତୁ ଲାଲ ଲିଟମସ୍ ପେପର କହିଲେ ଏଇ ଲାଲ ଲିଟମସ୍ ଦ୍ରବଣରେ ଆମେ ଗୋଟେ ପେପର ଖଣ୍ଡେ ବୁଡ଼େଇକି ତାକୁ ଯଦି ଶୁଖେଇ ଦେବା, ସେ ଲାଲ ଲିଟମସ୍ ପେପର ହେଇଯିବ। ବୁଝିହେଲା ପିଲେ? ସେ ଲାଲ ଲିଟମସ୍ ପେପର ଠିକ ଏଇ ଲାଲ ଲିଟମସ୍ ଦ୍ରବଣ ଭଳି ସେ ଆମକୁ ଅମ୍ଳ କିଏ ଆଉ କ୍ଷାରକ କିଏ ସୂଚେଇ ଦେଇଥାଏ। ଠିକ ସେହିପରି ନୀଳ ଲିଟମସ୍ ଦ୍ରବଣରେ ଆମେ କାଗଜ ବୁଡ଼ାଇ ଶୁଖାଇ ଦେଲେ ତାହା ନୀଳ ଲିଟମସ୍ କାଗଜ ହୋଇଥାଏ। ତାହା ମଧ୍ୟ ଆମକୁ ଏଇ ନୀଳ ଲିଟମସ୍ ଦ୍ରବଣ ଭଳି ଆମକୁ ଅମ୍ଳ କିଏ, କ୍ଷାରକ କିଏ ସୂଚେଇଥାଏ। ଅର୍ଥାତ୍ ଲାଲ ଲିଟମସ୍ ପେପର ଅମ୍ଳର ଉପସ୍ଥିତିରେ ସେ ସେଇ ଲାଲ ରହିବ, କିନ୍ତୁ କ୍ଷାରକ ଉପସ୍ଥିତିରେ ସେ ନୀଳ ହୋଇଯିବ। ଠିକ ସେମିତି ନୀଳ ଲିଟମସ୍ ପେପର ଅମ୍ଳର ଉପସ୍ଥିତିରେ କ'ଣ ହେବ ନା ଲାଲ ହୋଇଯିବ, ଆଉ କ୍ଷାରକ ଉପସ୍ଥିତିରେ ସେଇ ନୀଳ ରହିବ। ବୁଝିହେଲା ପିଲେ? ତେଣୁ ଏଠି ଦେଖ ପିଲେ, ଆମେ ପାଞ୍ଚଟା ଜାଣିଲେ ଟୋଟାଲ ସୂଚକ ଜାଣିକି। ଗୋଟେ ନୀଳ ଲିଟମସ୍ ଦ୍ରବଣ, ଲାଲ ଲିଟମସ୍ ଦ୍ରବଣ, ନୀଳ ଏଇଟା ଲିଟମସ୍ ଦ୍ରବଣ, ଲାଲ ଲିଟମସ୍ ଦ୍ରବଣ, ନୀଳ ଲିଟମସ୍ ଦ୍ରବଣ, ଲାଲ ଲିଟମସ୍ ପେପର, ନୀଳ ଲିଟମସ୍ ପେପର, ପାଞ୍ଚଟା। ତାପରେ ହଳଦୀ ପାଣି ପିଲେ, ଏଇଟା ତମେ ସମସ୍ତେ ଘରେ କରିକି ଦେଖିପାରିବ ସାଙ୍ଗେ ସାଙ୍ଗେ। ହଳଦୀ ପାଣିର ମୂଳ ବର୍ଣ୍ଣ ହେଲା ହଳଦିଆ। ଦେଖ ପିଲେ, ଏଇଠି ଯେତେବେଳେ ଆମେ ଅମ୍ଳ ପକେଇବା ସେଥିରେ, ସେ ସେଇ ହଳଦିଆ କଲର ରହିବ, କିଛି ଚେଞ୍ଜ ହେବନି। କିନ୍ତୁ କ୍ଷାରକ ପକାଇଲେ ବା ବେସେସ୍ ତା ଦେହରେ ଆଡ୍ କଲେ, ସେ ତାର କଲର ଲୋହିତ ବାଦାମୀ ହୋଇଯିବ, ରେଡିସ୍ ବ୍ରାଉନ୍। ବୁଝିହେଲା ପିଲେ? ଠିକ ସେହିପରି ଲାଲ ବନ୍ଧାକୋବି ପତ୍ରର ରସ, ତାର ଏକ୍ସଟ୍ରାକ୍ଟ ଯଦି ଆମେ ନେବା, ତାର ମୂଳ କଲର ହେଉଛି ଲାଲ। ଆଉ ଆମେ ଯଦି ଅମ୍ଳ ପକେଇବା, ତାର କିଛି ଚେଞ୍ଜ ହେବନି, ସେଇ ଲାଲ ରହିବ। ଆଉ ଯଦି କ୍ଷାରକ ସେଥିରେ ପକେଇବା, ତା କଲର ଚେଞ୍ଜ ହୋଇ ସବୁଜ ହୋଇଯିବ। ଆମେ ଜାଣିପାରିଲେ ଯେ ଅମ୍ଳ କିଏ ଆଉ କ୍ଷାରକ କିଏ। କାହା ଦ୍ୱାରା? ଏଇ ଲାଲ ବନ୍ଧାକୋବି ପତ୍ର ଦ୍ୱାରା। ତେଣୁ ଏହା ଏକ ସୂଚକ, ପ୍ରାକୃତିକ ସୂଚକ। ସେହିପରି ହାଇଡ୍ରେଞ୍ଜିଆ ଫୁଲ ହେଲା, ତାର ମୂଳ ବର୍ଣ୍ଣ ହେଲା ନୀଳ। ସେ ଅମ୍ଳ ଉପସ୍ଥିତିରେ ସେଇ ନୀଳ ରହିବ, ତାର କିଛି ଚେଞ୍ଜ ହେବନି କଲର, ଆଉ କ୍ଷାରକ ଉପସ୍ଥିତିରେ ସେ ଗୋଲାପୀ ହୋଇଯିବ। ବୁଝିହେଲା ପିଲେ? ବା ପିଙ୍କ କଲର ହେଇଯିବ। ତାପରେ ଆମେ ଫେନପଥାଲିନ୍ ଦ୍ରବଣ ଆଉ ମିଥାଇଲ ଅରେଞ୍ଜ ବିଷୟରେ ଆଲୋଚନା କରିବା। ଏଇ ଦୁଇଟା ହେଉଛନ୍ତି ପିଲେ, ମୁଁ କହିଛି, ସଂଶ୍ଳେଷିତ ସୂଚକ, ବର୍ଣ୍ଣ ସୂଚକ। ଫେନପଥାଲିନ୍ ଦ୍ରବଣ ଯାହାକି ପାଣି ଭଳିଆ ଦେଖିବାକୁ, ବର୍ଣ୍ଣହୀନ ତା ମୂଳ ବର୍ଣ୍ଣ, ଏବଂ ତା ଦେହରେ ଯଦି ଏସିଡ୍ ପକେଇଦେବା, ସେ ସେଇ ବର୍ଣ୍ଣହୀନ, ସେଇ କଲର କିଛି ଚେଞ୍ଜ ହେବନି ତାର। କିନ୍ତୁ ଯଦି କ୍ଷାରକ ଆଧାର ମିଶେଇଦେବା, ତାହେଲେ ସେ ଗୋଲାପୀ ହେଇଯିବ ପିଲେ। ବୁଝିଗଲା ପିଲେ? ପିଙ୍କ ହେଇଯିବ। ହେଲା? ତାପରେ ମିଥାଇଲ ଅରେଞ୍ଜ ଦ୍ରବଣ ଦେଖ, ତାର ମୂଳ କଲର ହେଲା ଅରେଞ୍ଜ କଲର ବା ନାରଙ୍ଗୀ। ବୁଝିହେଲା? ଏବଂ ଯେତେବେଳେ ଏସିଡ୍ ପକେଇବା, ସେ ଲାଲ ହେଇଯିବ, ଆଉ ଯେତେବେଳେ କ୍ଷାରକ ସେଥିରେ ମିଶେଇବା, ସେ ହଳଦିଆ ବର୍ଣ୍ଣ ହେଇଯିବ, ୟେଲୋ ହେଇଯିବ। ବୁଝିହେଲା ପିଲେ? ଇଏ ଗଲା ବର୍ଣ୍ଣ ସୂଚକ ବିଷୟରେ। ବୁଝିହେଲା ପିଲେ? ଏହାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଅଲଫାକ୍ଟୋରୀ ଇଣ୍ଡିକେଟର ବା ଘ୍ରାଣ ସୂଚକ, ସେଗୁଡ଼ିକ କିପରି ଆମକୁ ଅମ୍ଳ ଆଉ କ୍ଷାରକୁ ଚିହ୍ନି ଦିଅନ୍ତି। ପିଲାମାନେ, ଆମେ ଯେଉଁ କଥା ଆଲୋଚନା କଲେ, ତାକୁ ଯଦି ଆମେ ସମ୍ ଅପ୍ କରିଦେବା, ତାହେଲେ କ'ଣ ହେଲା ନା ଅମ୍ଳ କ୍ଷାରକ ଯେଉଁ ସୂଚକ ହେଲା, ତାକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଲା ବର୍ଣ୍ଣ ସୂଚକ, ଆଉ ଗୋଟେ ହେଲା ଘ୍ରାଣ ସୂଚକ। ଏଇ ବର୍ଣ୍ଣ ସୂଚକ ଆମର ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ପ୍ରାକୃତିକ ଆଉ ଗୋଟେ କୃତ୍ରିମ ସୂଚକ। ବୁଝିହେଲା ପିଲେ? ତାହେଲେ ଏଇ ଅମ୍ଳ କ୍ଷାରକ ସୂଚକ କହିଲେ ଆମେ ଦୁଇ ଭାଗରେ ବିଭକ୍ତ କଲେ ତାକୁ, ଗୋଟେ ହେଲା ବର୍ଣ୍ଣ ସୂଚକ ଆଉ ଗୋଟେ ଘ୍ରାଣ ସୂଚକ। ବର୍ଣ୍ଣ ସୂଚକ ହେଲା ଯେ ଯେଉଁ ସୂଚକ ଅମ୍ଳ ଆଉ କ୍ଷାରକର ଉପସ୍ଥିତିରେ ତା ନିଜର ବର୍ଣ୍ଣ ପରିବର୍ତ୍ତନ କରିଦିଏ, ସେ ହେଲା ବର୍ଣ୍ଣ ସୂଚକ। ଏବଂ ଆମେ ଘ୍ରାଣ ସୂଚକ ବି ଯଦି ଆଲୋଚନା କରିବା, ତାହେଲେ ଘ୍ରାଣ ସୂଚକ ହେଲା ଯେଉଁ ପଦାର୍ଥ ଅମ୍ଳ ଓ କ୍ଷାରକର ଉପସ୍ଥିତିରେ ସେମାନଙ୍କର ଗନ୍ଧ ଭିନ୍ନ ଭିନ୍ନ ପ୍ରକାର ପରିବର୍ତ୍ତନ କରିଥାନ୍ତି, ସେଗୁଡ଼ିକୁ ଘ୍ରାଣ ସୂଚକ କୁହାଯାଏ। ବର୍ଣ୍ଣ ସୂଚକକୁ ଦୁଇ ଭାଗରେ ବିଭକ୍ତ କରାଗଲା, ପ୍ରାକୃତିକ ସୂଚକ ଆଉ କୃତ୍ରିମ ସୂଚକ। ପ୍ରାକୃତିକ ସୂଚକ, ପିଲାମାନେ, ତୁମେ ଜାଣିପାରୁଥିବ ଯେ ଆମେ ଯେଉଁ କହିଲେ ହଳଦୀ ପାଣି, ଲାଲ ବନ୍ଧାକୋବି ପତ୍ରର ରସ, ଲିଟମସ୍ ଦ୍ରବଣ, ଲାଲ ଲିଟମସ୍ ଦ୍ରବଣ ଇତ୍ୟାଦି। କୃତ୍ରିମ ସୂଚକରେ ଗଲା ଫେନୋଫ୍ଥାଲିନ୍ ଆଉ ମିଥାଇଲ ଅରେଞ୍ଜ ଏବଂ ସେ ବିଷୟରେ ଆମେ ସବୁ ଆଲୋଚନା କଲେ। ଆଜି ପାଇଁ ଏତିକି ରହିଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଘ୍ରାଣ ସୂଚକ ବିଷୟରେ ଡିଟେଲ୍ସ ଆଲୋଚନା କରିବା, ତାପରେ ଆଗକୁ ଯିବା।